हेलो गाइस ମୁଁ ଏବେ ଆମ ଗାଁର କିଛିଟା ନୂଆ ନୂଆ ଭିୟୁ ଦେଖିବାକୁ ଚାହୁଁଛି ଗାଇସ୍। ଚାଲ ଦେଖିବା କଣ କଣ ଅଛି ଆମ ଗାଁରେ କଣ କଣ ନାହିଁ ଆମ ସମସ୍ତଙ୍କୁ ଦେଖିବି ଗାଇସ୍ ଚାଲ। हेलो गाइस ଆମ ଗାଁ ଲୋକମାନେ କୁଆଡେ କୁଆଡେ ଯାଉଛନ୍ତି ଚାଲ ପଚାରିବା ଗାଇସ୍। ଜଣକୁ ପଚାରିବା ଚାଲ। କୁଆଡେ ଯାଉଛ ବା? କାମକୁ କୋଉ କାମକୁ? ବନ୍ଧ କାମକୁ ବନ୍ଧ କାମକୁ। କେତେ ଦିନ ଯାଉଛି? 6 ଦିନ। ସପ୍ତାହକୁ। ଆମ ଗାଁରେ ଏବେ ବସ୍ ଆସିନଥିବେ ଲୋକମାନେ ଏଇଠି ବସୁଛନ୍ତି ଦେଖନ୍ତୁ ଗାଇସ୍। ଏବେ ସେ ଲୋକମାନେ ସେଇଠି ବଇଲାକୁ ଏ ଲୋକମାନେ ଏଇଠି ବଇଛନ୍ତି ଦେଖନ୍ତୁ। ମାନେ ଏମାନଙ୍କୁ ଖାଇବାକୁ ହେଲେ ମିଳୁନି। ଏଇଟା ଆମ ଗାଁର ମନ୍ଦିର ଗାଇସ୍ ଦେଖିପାରୁଥିବେ। ଏବେ କମ୍ପ୍ଲିଟ ହେଲେ ହେଇନି ଗାଇସ୍ ଆହୁରି ଅଛି। ଏଇଟା ଜଷ୍ଟ ଏବେ ଲୋଡିଂ ହଉଛି ଗାଇସ୍। ଲୋଡିଂ ହଉଛି କମ୍ପ୍ଲିଟ ହେଲା ଆର ପୁରା ଭିଡିଓ ପକେଇ ଗାଇସ୍ ୟୁଟ୍ୟୁବ ରେ ଦେଖିପାରୁଥିବେ। ମୁଁ ଏବେ ଆମ ଗାଁର ସ୍କୁଲ ହେଲେ କେମିତି ଅଛି ଗାଇସ୍ ଆପଣଙ୍କୁ ଦେଖେଇବି ଚାଲ। ଚାଲ ଆମ ଗାଁର ସ୍କୁଲ ଦେଖିବା ଏବଂ ସ୍କୁଲ ପିଲା ଯାକୁ କଣ କଣ ପାଠ ପଢୁଛେ କଣ କଣ କହୁଛେ କଣ କଣ ଶିଖଉଛନ୍ତି ଏବଂ କେତେବେଳେ ସ୍କୁଲ ଆଉଛନ୍ତି କେତେବେଳେ ଖାଦ୍ୟ ଦଉଛେ କଣ ଖାଇବାକୁ ଦଉଛେ କଣ କଣ ପାଠ ପଢୁଛେ ଏବଂ ଭଲ ଶିଖୁଛେ ନା ନାହିଁ କେତେବେଳକୁ ଆଉଛନ୍ତି ମାଷ୍ଟର ଯାକ କଣ କଣ ଆଉଛନ୍ତି ଭଲ ଅଛି ନା ନାହିଁ ଦେଖିବା ଗାଇସ୍ ଆସ। ଏଇଟା ହଉଛି ଆମ ଗାଁ ସ୍କୁଲ ର ନାମଟା ଗାଇସ୍ ଦେଖିପାରୁଥିବେ ଏମପିପି ସ୍କୁଲ ଆମ୍ବାଟି ଖମ୍ବାରାମ ମାନସା ମଣ୍ଡଳ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଗାଇସ୍। ଦେଖିପାରୁଥିବେ ଗାଇସ୍ ଏଇଟା ଆମ ଗାଁ ସ୍କୁଲ ଦେଖନ୍ତୁ। ଏଇଟା ହଉଛି ଆମ ଗାଁର ଗୋଟେ ଛୋଟିଆ ଗାର୍ଡେନ ଗାଇସ୍ ଦେଖନ୍ତୁ। ଏଇଟା ହଉଛି ଖସଡା ଗାଇସ୍। ଦେଖନ୍ତୁ ଏବେ ଶୁଣ ଗୋଟିଏ ପିଲା ଆଉଛନ୍ତି ଗାଇସ୍ ପିଲା ଆସିନାହାନ୍ତି ଆହୁରି ସ୍କୁଲ କୁ। ପିଲା ଆସିଲେ ଆମକୁ ତାଙ୍କୁ ପଚାରିବା କଣ କଣ ଦଉଛନ୍ତି କଣ କଣ କରୁଛନ୍ତି ଗାଇସ୍। ଭିତର ଟା କେମିତି ଅଛି ଦେଖିବେ ଗାଇସ୍ ଚାଲ। ଦେଖିପାରୁଥିବେ ଗାଇସ୍ ଏଇଟା ହଉଛି ଆମର ଇଣ୍ଡିଆନ ମ୍ୟାପ ଗାଇସ୍ ଏବଂ ସବୁଆଡେ ଲେଖିଛନ୍ତି ଗାଇସ୍ ନୂଆ ନୂଆ ଦେଖନ୍ତୁ। ବରଜି ବରଛି ଦେଇ ମାନସ ବରଜି ବରଛି ମଧ୍ୟ ଗ୍ରାସ। ଦେଖିପାରୁଥିବେ ଗାଇସ୍ ଏଇଟା ହଉଛି ଆମ ଆନ୍ଧ୍ରପ୍ରଦେଶ ମ୍ୟାପ ଗାଇସ୍ ଏବଂ ସବୁ ମହାତ୍ମା ଗାନ୍ଧୀ ଜବାହରଲାଲ ନେହେରୁ ଏଇଟା ସବୁ ଫଟୋ ଲାଗିଛି ଗାଇସ୍ ଦେଖିପାରୁଥିବେ ଏବଂ ଏଠି ମନୋର ପରିଷଦ ବିଦ୍ୟାଳୟ ଆମ୍ବାଟି କୁମାରମ୍ ଡକୁମେଣ୍ଟ ମଧ୍ୟାହ୍ନ ଭୋଜନ ଚାର୍ଟ ଲାଗିଛି ଗାଇସ୍ ଏବଂ ଓପେନିଂ ହେଇଛି ଗାଇସ୍। ଓପେନ ହେଲା ଆମେ ଆଉ ନେକ୍ସଟ ଭିଡିଓ ଦେଖିବୁ ଗାଇସ୍। ଆମେ ଟିକେ ଶୀଘ୍ର ପଳେଇ ଆସିବୁ ଗାଇସ୍ ପିଲା ଯାକ କିଏ ନାହାନ୍ତି ଆସିନାହାନ୍ତି ଏବେ। ଆଗେ ଆସିଲାକୁ 9ଟା 8ଟା 9ଟା ହବ ଗାଇସ୍ ବସିଛେ ଆମର ଟିକେ ଟାଇମ ଅଛି କାମ କରିବା ଗାଇସ୍। ଆଉ ଏ ଭିଡିଓ ଦେଖିପାରିନି ଗାଇସ୍ ଅଲଗା ଭିଡିଓରେ ନେକ୍ସଟ ଭିଡିଓ ଦେଖିବେ ଗାଇସ୍। ଭିଡିଓ ଯଦି ଭଲ ଲାଗିଥିବ ଗାଇସ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ରହୁଛି ଗାଇସ୍ ଜୟ ଜଗନ୍ନାଥ।